ନମସ୍କାର ସାଙ୍ଗମାନେ। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ବିଲଟା ମୁକାଳିଥିଲି। ବିଲଟା ଆଜି ଧାନ ଚାଷ କରିବା ପାଇଁ ଛୁଟିରେ ଆସିଛି। ତ ଦେଖିବା, ଆଜି ଯିବା। ଟ୍ରାକ୍ଟର ହଳ ବୁଲୁଛି, ତ ତାଙ୍କୁ କହିବା ବି ହଳ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଚାଷ କରିବା, ସମସ୍ତେ ତ କରୁଛନ୍ତି, ଆମେ ବି କରିବା ଚାଷ। ଯାହା ହେବ ଆଉ ଦେଖାଯାଉ। ଆମେ ତ ଜାଣିନୁ, ଆରମ୍ଭ ସବୁ କଲେ ହିଁ ଶିଖିବା। ଏଇସବୁ ଏଇଥିରେ ଯିବାକୁ ହିଁ ପଡ଼ିବ। ପାଣି ମାନେ ବର୍ଷା ପାଣି ନେଇକି ପ୍ରବଳ ପାଣି। ଏ ପାଣିରେ ଯିବାକୁ ପଡ଼ିବ। ପାଣି ଏତେ ଯେ ଧାନ ମାନେ ଚାଷ କରିବା ବଢ଼ିଆ ପାଣି ହେଇଛି। ଆଉ ବହୁତ ଦିନ ପରେ ବିଲକୁ ଆଜି ମଣିଷ ପଶିଲା। ଆଉ ଦେଖାଯାଉ, ଯିବି ପାନା ଟ୍ରାକ୍ଟରକୁ କହିବି। ଆଜି ହଳ ଯଦି କଲା, ତାହେଲେ ବିଲ ଭାଗକୁ ଟିକେ ଦେଇଦେବା। ଭଲ ପାଣି ତ ଅଛି, ପାଣି ଏରା ଭଲ ପାଣି ଏରା ଅଛି ଯେ ମୋ ବିଲରେ ତ ପାଣି ନାହିଁ। 2 ବର୍ଷ ହେଲାଣି ପଡ଼ିଆ ପଡ଼ିଛି, ଆଉ ପାଣି କେଉଁଠୁ ଆସିବ ମୋ ବିଲରେ? ପାନା ଟ୍ରାକ୍ଟର ଆଇଲା। ମତେ ଆସିବାକୁ ପଇଲା ସେଇଠି ବା, ସେଇଠି ଯୋଉ ହଳ କରୁଛି ଟ୍ରାକ୍ଟର, ସେଇ ପାଖାପାଖି। ଏଠି କେତେ ସମୟ ବୁଲିବା? ଆଉ 2 ଘଣ୍ଟା କ'ଣ ପୋତି ଦେଇ ମୁଁ ଛିଡ଼ା ହେବି ବିଲରା? ସେ କତି ଏମିତି କରିଦେଇନି ଯେ ପୁରା ହିଳ ହଳ ପଚ୍। ପଡ଼ିଆ ପଡ଼ିଥିଲା ନା, ପୁରା କତି କରିଦେଇଛନ୍ତି, ହିଳ ହଳ ପଚ୍। ମୁଁ ସେ ସେଇ ଯୋଉ ବିଲ, ସେଇ ଯୋଉ ଟ୍ରାକ୍ଟର ହଳ କରୁନି, ସେଇ ଟ୍ରାକ୍ଟରରୁ ଖଣ୍ଡେ ଦି ଖଣ୍ଡେ ଛାଡ଼ି ଏଠୁ ମୁଁ ଆସିବି। ଦେଖନ୍ତୁ, ହଳ ହେଉଛି। ଇଏ ଆମ ଗାଁ ପାନା ଟ୍ରାକ୍ଟର, ଆମ ଘର ପାଖ ଲୋକ। ହଳ କିନ୍ତୁ ଯାହା କୁହ ଭଲ ହଳ ୟାଙ୍କର। ରୋଟରରେ ହଳ ହେଉଛି। ହଁ, ହଳ ଭଲ ହେଉଛି, ମାଟି ଦବୁଛି। ଆଉ କାଦୁଅ ଅଛି ବିଲରେ, ବିଲ ପାଣି। ଆଜିକାଲି ଆଉ ଲୋକମାନେ ଆଉ ହିଳ ରଖୁନାହାନ୍ତି, ସବୁ ହିଳ କାଟି ଦେଉଛନ୍ତି। ଦେଖନ୍ତୁ, ପାଣି ପୁରା ଫୁଲୁ। ଏ ପାଣିରେ ଯିବା ଆଜି। ଯାହା ବି ହଉ ତାକୁ କହିକି ହଳଟା ଯାହା ବି ହେଲେ କରିବି ନା, ନ କଲେ ସମସ୍ତେ ତ ବାହାରକୁ ଗଲେ, ଆଉ ଧାନ ଏସବୁ ଚାଷ ନ କଲେ ମଣିଷ ଫେରେ ଚଳିବ କେମିତି? ତ ଆଜିକାଲି ଯେଉଁ ସବୁ ରେଟ୍ ସବୁ ଇଏ ହେଲାଣି, ତ ମୁଖ୍ୟତଃ ଆମେ ଧାନ ଚାଷ ତ ଖଣ୍ଡେ କରିବା। ଧାନ ଚାଷ କେହି ବି ଧାନ ଚାଷ ପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ବି ଦେଉନଥିଲି। ଆମର ବିଲ ଫିଲ ସବୁ ବନ୍ଧା ପଡ଼ିଥିଲା ନା, ତ ଆର ବର୍ଷ ମୁକୁଳେଇଥିଲି। ହେଲା, ଆର ବର୍ଷ ମୁକୁଳେଇଥିଲି। ଏଇ ବର୍ଷ ଭାବୁଛି କରିବି ବୋଲି। କରିବି, ନିଜେ ତ କରିବିନି, ଭାଗକୁ ଦେଇଦେବି। କାଦୁଅରେ ଯାଇ ହଉନି ରେ ବାପାରେ। ଏତେ ପାଣି ବିଲରେ ସବୁ, ଏତେ ପାଣି, ଏତେ କାଦୁଅ, କୁହନି କୁହନି। ଚାଷ କାମ ନା ଭାରି କଷ୍ଟ। ଲୋକ ସିନା ଭାବୁଛନ୍ତି, ଚାଷ କାମ ଭାଇ ଯିଏ କରିଛି ସିଏ ଜାଣିଛି ଚାଷ କାମ କି କଷ୍ଟ। ହଉ ସାଙ୍ଗମାନେ, ରହିଲି। ଏବେ ଟ୍ରାକ୍ଟର ଆସିବ, କାରଣ ସେଠି ହଳ ହେଲେ କାଦୁଅ ଫାଦୁଅ ହେବ, ମୋବାଇଲଟା ବି କାଦୁଅ ହେଇଯିବ। ପରେ କଥା ହେବା। ଆଉ ସେଠି ଉପର ଭେଡ଼ାରେ ମୁଁ ଚପଲ ସବୁ ରଖିଛି। ସେଠୁ ଚପଲ ପିନ୍ଧି ଗୋଡ଼ ଧୋଇ ହେଇକି ଯିବା ଉପରକୁ, ରାସ୍ତାକୁ ଯିବା। ପାନା ଟ୍ରାକ୍ଟରକୁ ଅପେକ୍ଷା କରିବା, ଆଉ କ'ଣ କରିବା? ସେ ଆସିଲେ ଯାଇ ହଳ କରିବ ନା। ହଉ ହଉ ସାଙ୍ଗମାନେ, ରହିଲି। ଆଉ ପରେ ଦେଖା ହେବ କେବେ ଆଉ।